ଦିନ 12ଟାରେ ମୋତେ ସୁଟ୍କୁ ଯିବା ପାଇଁ କାହିଁକି ପଡ଼ିଲା, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ସୋ ଗାଇଜ୍, ହରେ କୃଷ୍ଣ। ତ ସବୁଦିନ ସକାଳୁ ଉଠିଲା ପରେ ମତେ ଟିକେ ଭଲ ଖାଇବା ପାଇଁ ହିଁ ଇଚ୍ଛା ହୁଏ, ଲାଇକ୍ ଦହିବରା, ସିଙ୍ଗଡା, ଏଇଭଳିଆ କିଛି ଖାଇବା, ମାନେ ଯୋଉ ସବୁ ଦେହ ପାଇଁ ଖରାପ ଥିବ। ଦେନ୍ ବାବା ମତେ ଦେଇଥିଲେ, ଖାଇସାରିଲା ପରେ ପାଉଁରୁଟି, ତାକୁ ବି ଖାଇଦେଇଥିଲି। ପୁଣି ଆଉ ଦିଟା ସିଙ୍ଗଡା ବୋଉ ଆଣିଦେଲା, ତାକୁ ବି ଖାଇଥିଲି। ମୁଁ ଛାଡିବା ପିଲା ତ ନୁହଁ। ତାପରେ ଖରାବେଳେ ଆକ୍ଚୁଆଲି ଥିଲା ଆମ ଜେଜେଙ୍କ ପିଣ୍ଡ। ଆମ ସାହିରେ ଜେଜେ ଥିଲେ, ତାଙ୍କ ପିଣ୍ଡ ଥିଲା। ଦେନ୍ ଆମର ମମି, ଆଈ ସମସ୍ତେ ସେଠି ରୋଷେଇ କରୁଥିଲେ। ଆଉ ଇଏ ହଉଛନ୍ତି ମୋର ସାନ ପିଇସି ଆଉ ଇଏ ହଉଛନ୍ତି ବଡ ପିଇସି। ମୋର ପିଇସି ନୁହଁ, ମୋ ଜେଜେମା ହିଁ ହେବେ, ବଟ୍ ମୁଁ ଦେଇ ଦେଇ ହିଁ ଡାକେ, ଯେହେତୁ ବାବା ଡାକନ୍ତି। ଇଏ ହଉଛନ୍ତି ମୋ ପିଇସି। ପିଇସି କମ୍, ସାଙ୍ଗ ଅଧିକ। ଆକ୍ଚୁଆଲି ସେ ପୁରା ମୋ ବେଷ୍ଟ ଫ୍ରେଣ୍ଡ ଭଳିଆ। ତାଙ୍କୁ ମୁଁ ସବୁ ସେୟାର କରେ ଆଉ ସେ ବି ମତେ ସବୁ ସେୟାର କରନ୍ତି। ଆମ ଭିତରେ ଭଲ ପାଇବା ଯେମିତି ଥାଏ, ରେସପେକ୍ଟ ବି ମୁଁ ତାଙ୍କୁ ସେମିତି ଦିଏ। ବହୁତ ଭଲ ପାଆନ୍ତି ମତେ ସେ। ଦେନ୍ ରୋଷେଇ ହେଇଥିଲା ଭାତ, ଡାଲି, ମିକ୍ସଚର, ଖଟା, ଖିରି। ଆଉ 12ଟାରେ ମୁଁ ଏଥିପାଇଁ ସୁଟ୍କୁ ଗଲି କାହିଁକି ନା ଯେହେତୁ ଆମର ଗୋଟେ ଲଙ୍ଗ ଭିଡିଓ ସୁଟ୍ ଚାଲିଛି, ତ କେତେବେଳେ ବି ଡାକରା ପଳେଇ ଆସୁଛି ମିଷ୍ଟର ରୟ 19, ମାନେ ମୋ ନୋବିତାଙ୍କର। ଦେନ୍ ଆସିଲା ପରେ ଆମେ ଖାଇଥିଲୁ ଏଠି ମେଓମାରରେ କିଛି ସ୍ନାକ୍ସ, ସବୁବେଳେ ଖାଉ। ଦେନ୍ ଆପଣମାନଙ୍କ ପାଇଁ ଗୋଟେ ଲଙ୍ଗ ଭିଡିଓ ଅପେକ୍ଷାରେ ଅଛି। ଯେହେତୁ ଆମେ ସେ ଭିଡିଓ ସୁଟ୍ ସାରି ଦେଇଛୁ, ଖାଲି ଏବେ ରିଲିଜ ହବା ହିଁ ବାକି ଅଛି। ତ ଆଜି ପାଇଁ ଏତିକି, ଦେଖା ହବା ନେକ୍ସଟ ବ୍ଲଗରେ। ରହୁଛି, ରାଧେ ରାଧେ।